ହ୍ୟାଲୋ, ଅନୁଗୁଳରେ ଅଛି ମାନେ ଖଟି କରିବା ହେଉଛି ମୋ ଧର୍ମ। ତ ସକାଳୁ ସକାଳୁ ତ 8ଟାରୁ ଖଟି କରିବା ପାଇଁ ପଳେଇଥିଲି। ତ ଗୋଟେ ବେଳୁ ଆମେ ଡିସାଇଡ଼୍ କଲୁ ଯେ ଗୋଟେ ଓଡ଼ିଆ ମୁଭି ମନ୍ତ୍ରମୁଗ୍ଧ ପଡ଼ିଛି, ଦେଖିଯିବା। ତ ଏବେ ଦିନ 2 ପରେ ଦେଖିବା ପାଇଁ ବାହାରିଲି। ଆଉ ଆଉ ମେନ୍ ଜିନିଷ ହେଉଛି, ମୋତେ ଟିକେ ସଜେଷ୍ଟ କରିବେ, SPF 200 ବାଲା କିଛି ସନସ୍କ୍ରିନ୍ ଅଛି କି? କାରଣ ଅନୁଗୁଳରେ ତ ଘରୁ ଗାଡ଼ିଟା ଧରି ବାହାରିଲେ ଯେଉଁ ଝାଞ୍ଜି ପବନ ପେଲୁଛି, ଆଉ ଇଏ SPF 70, 50 ଏସବୁ କାମ ନାହିଁ। ପୁରା ମାନେ ଦେଖ ଦେଖ ପବନଟା କେମିତି ହେଉଛି, ଝାଞ୍ଜି ପବନ। କ'ଣ ଗୋଟେ କରିବାକୁ ପଡ଼ିବ। SPF 200 ନହେଲେ 300 ବାଲା ଗୋଟେ ଦରକାର ଅନୁଗୁଳରେ ସର୍ଭାଇଭ୍ କରିବା ପାଇଁ। ତ ଆଗକୁ ଦେଖେଇବି ଆଉ କହିବି ତୁମକୁ ମୁଭିଟା କେମିତି ଲାଗିଲା। ଆଉ ଫାଇନାଲି ଦିବ୍ୟଜ୍ୟୋତି ମଲ୍ଟିପ୍ଲେକ୍ସରେ ଆସି ମୁଁ ପହଞ୍ଚିଗଲି। ଏସବୁ ଛୁଆ ମୋତେ ଅଧଘଣ୍ଟା ଆଗରୁ କଲ୍ କରି କହୁଥିଲେ, କୁଆଡ଼େ ଗଲୁ, କୁଆଡ଼େ ଗଲୁ? ମୁଁ ସବୁଠୁ ଆଗ ଆସିକି ପହଞ୍ଚିଲି। ଏଇଠି ଆମ ଛୁଆ ଆସିଲେ, ଆସୁଛନ୍ତି, ତାଙ୍କର ଟିକେ ଲେଟ୍ ହେଇଗଲା ଆଉ, କିନ୍ତୁ ଆସିଲେ, ପହଞ୍ଚିଲେ ମୁଭି ଦେଖିବା ପାଇଁ। ଗୋଟାଏ ହାଲୋ କରିଦିଅ। ବର୍ତ୍ତମାନ ନାଥ ଭାଇ, କୁହ କେମିତି ଲାଗିଲା ତମକୁ ଆଜିର ମୁଭିଟା? ତ ଆମେ ମୁଭିଟି ଦେଖିକି ଆସିଯାଇଛୁ। ବହୁତ ହି ଭଲ ଥିଲା। କାହାଣୀ ଆଉ ନିର୍ଦ୍ଦେଶକ ଆଉ ପ୍ରଯୋଜନା ସବୁ ଠିକ୍ ଉପରେ ଥିଲା। ସ୍କ୍ରିନ୍ ପ୍ଲେଟି ବହୁତ ଭଲ ଥିଲା। ଆଉ ମୁଭିର ଗୀତ ବେଶୀ ନଥିଲା, କିନ୍ତୁ ଗୋଟେ ଗୀତ ଥିଲା, ସେଇଟା ଗୋଟେ ଟିକେ ଆଗ ପଛ କରିକି ଟାଣି ନେଇଛନ୍ତି। ସେକେଣ୍ଡ ହାଫ୍ଟା ଟିକେ ଲେନ୍ଦି ଲାଗିଲା, କିନ୍ତୁ ଓଭରଅଲ୍ ଫିଲ୍ମଟା ବହୁତ ଭଲ ଲାଗିଲା। 5ରୁ 3.5। ଥରେ ଦେଖିପାରିବ। ରେକମେଣ୍ଡ କି ନାହିଁ? ୱାନ୍ ଟାଇମ୍ ୱାଚ୍। ଯେ ତମେ କୁହ, ତମେ ମାସ୍କଟା କ'ଣ ପାଇଁ ପିନ୍ଧିଛ? ସ୍ୱାଇନ୍ ଫ୍ଲୁ କି ନା? କୁହ, ତମେ କ'ଣ ପାଇଁ ମାସ୍କ ପିନ୍ଧି ଚୁଟି ପାରି ମାର୍କେଟରେ କାହିଁ ବୁଲୁଛ? 2ଟା ଭିଡ଼ିଓରେ ତମ ଫ୍ରିରେ ମୁଁ ଆସିଗଲି। ମୋ ଫ୍ରିରେ ଆସିବିନି। ୟା ପରଠୁ ମୁଁ ଯଦି କଥା କହିବି, ତମେ ମୋତେ ପଇସା ଦେବାକୁ ପଡ଼ିବ। ଠିକ୍ ଅଛି, ନବ। ଆଉ ଦୀର୍ଘ 2.5 ବର୍ଷ ପରେ ଆମେ ପୁଣି ବିଜୁ ମଇଦାନରେ କ୍ରିକେଟ ଖେଳଟା ଷ୍ଟାର୍ଟ କରିଦେଇଛୁ ରାତିରେ। ତ ଯେଉଁମାନେ ବ୍ଲଗ୍ କିଏ ଦେଖିବ ଯଦି, ଆମର ପୁରୁଣା ବିଜୁ ଛୁଆ ଆସିବ। ରାତିରେ ଖେଳୁଛୁ, ସେ ଆମର ପୁରୁଣା ଟାଇମ୍, ଆଉ ରାତି 8ରୁ 10:30, ଆଉ ଆସିଯିବ। ହେଲା ପିଲେ, ଆମ ଖେଳ ସରିଲା, ତାପରେ ଡଗେଶ ତାଙ୍କର ପିଚ୍ ଉପରେ ଟିକେ ଖେଳ ଷ୍ଟାର୍ଟ କଲେ। ତ ଅଧଘଣ୍ଟେ ବସି ଖଟି ମାରି ଡଗେଶଙ୍କର ଖେଳ ମନ ଧ୍ୟାନ ଦେଇ ଆମେ ଦେଖିଲୁ। ତାପରେ ଯିଏ ଯାହା ବାଟରେ ଘରକୁ ବାହାରିଲୁ। ଆଉ ଏଇଠି ଆମର ବ୍ଲଗ୍ଟାକୁ ଅନ୍ତ କରିଦେବା। ତ ପୁଣି କାଲି ଆଡ଼େ କରିବା ଆଉ ଗୋଟେ ବ୍ଲଗ୍। ଆଉ ଧନ୍ୟବାଦ।